ବାଙ୍ଗାଲୋରରେ ଆଜି ଶେଷ ଦିନ, ଓଲା ବୁକିଂ କରାହେଲା। ଓଲା ବୁକିଂ ପରେ ପରେ ଆମେ ଚାଲିଲୁ SMBT ରେଲୱେ ଷ୍ଟେସନ ଅଭିମୁଖେ। ଘର କୁ ଯିବା ବୋଲି ପୁରା ରେଡି ହେଇଗଲାଣି ନା? ଘର କୁ ଯିବା ପାଇଁ ପୁରା ରେଡି? ତମେ ଆଉ ବାଙ୍ଗାଲୋର ଷ୍ଟେସନ ବିଷୟରେ କଣ କହିବ? ଶେଷ ଦିନ SMBT ବାଙ୍ଗାଲୋର ରେଲୱେ ଷ୍ଟେସନ। ଆମ ଟ୍ରେନ 1 ନମ୍ବର ପ୍ଲାଟଫର୍ମରେ ୱେଟ୍ କରିଛି ଆମକୁ। ଚାଲ ସମସ୍ତଙ୍କୁ ଡାକିକି ଆଣ। ଏଇରେ ମୋ ମାମାଲି, ଚାଲ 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 ଏଇ କନଫର୍ମ ମିଳିଯାଇଛି। ତଥାପି ଦେଖୁଛନ୍ତି ବ୍ୟସ୍ତ ହେଉଛି। ବସିଲ ବସିଲ, ଝିଅ କାହିଁ ମାମାଲଟା ଏଇରେ ସେଟା ମୌସୁମୀ ନାମକ ଏକ ଫଳକୁ କାଟିବାର ନୂଆ ଉପାୟ ଆସିକି ଦେଖିବା। କ'ଣ ଟୋଟାଲ ପାଟିରେ ଚିପୁଡ଼ି ଦେବ ନା କ'ଣ? ଆହୁରି ଚିହ୍ନା କରୁଛୁ moments later। ଆଜିର ବ୍ଲଗ୍ରେ ଏତିକି, ରହିଲି ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିବି।